ଆଶ୍ରମର ପ୍ରାଙ୍ଗଣରେ ଏବଂ ପ୍ରସ୍ତାବିତ ଶ୍ରୀରାମ ମନ୍ଦିର ଅବସରରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ହୁଏ ସଂକ୍ରାନ୍ତି ଅବସରରେ, ଆଜି ବି ହରିନାମ ଜପଠୁ ଆରମ୍ଭ କରି ହୋମ ଯଜ୍ଞ, ଅନ୍ନ ଯଜ୍ଞ, ସବୁ ପ୍ରକାର କାର୍ଯ୍ୟକ୍ରମ ଆମର ଭାଇମାନେ ଏବଂ ଭଉଣୀମାନେ ବହୁତ ଉତ୍ସାହର ସହିତ ସହଯୋଗ କଲେ ଏବଂ କାର୍ଯ୍ୟ ସମ୍ପାଦିତ ଅତି ସୁରୁଖୁରୁରେ ହେଇଗଲା। ସମସ୍ତେ ପ୍ରସାଦ ପାଇଲେ। ଆଉ ଆଜି ଆମର ଦୁଇଟା ଗାଁର ଭାଇ ଭଉଣୀମାନେ ଆଜି ହରିନାମ ସଂକୀର୍ତ୍ତନ କଲେ, ହରିନାମ ଜପ କଲେ। ଆମର ଏ ପାଖରେ ନାରାୟଣପୁର ବୋଲି ଗୋଟେ ଗାଁ ଅଛି। ସେଇ ଗାଁର ମାଆମାନଙ୍କୁ ମୁଁ ବହୁତ ଆଗରୁ ନିମନ୍ତ୍ରଣ କରିଥିଲି ଯେ ଆସନ୍ତୁ, ଏଠି ପରିବେଷଣ କରନ୍ତୁ ଭଜନ କୀର୍ତ୍ତନ। ଆଜି ଆସିଥିଲେ ସେମାନେ, ବହୁତ ବଢ଼ିଆ ଭଜନ କୀର୍ତ୍ତନ ପରିବେଷଣ କଲେ। ଏବଂ ଆମର ସବୁଦିନ ତ ଆସୁଛନ୍ତି ଡଙ୍କାରୀ ଭାଇମାନେ। ଡଙ୍କାରୀ ଭାଇମାନେ ବି, ସେମାନେ ବି ବହୁତ ବଢ଼ିଆ ପରିବେଷଣ କଲେ। ବହୁତ ଖୁସି ଲାଗିଲା। ହରିନାମ ସମ୍ପାଦିତ ହେଲା ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଏଇ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ବୋଲି। ଏବଂ ଆମର ପ୍ରତିଷ୍ଠିତ ବ୍ୟକ୍ତିମାନେ ବି ଆସିଥିଲେ, ସମାଜର ଯେଉଁମାନେ ସମାଜରେ କାମ କରୁଛନ୍ତି, ସ୍କୁଲରେ, ସଂଘରେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଏବଂ ଅନ୍ୟାନ୍ୟ ସାମାଜିକ କ୍ଷେତ୍ରରେ, ସରକାରୀ କର୍ମଚାରୀ ବି ଭାଇମାନେ ବି ଆସିଥିଲେ ବହୁତ। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଅତି କମ୍ ଦିନ ଭିତରେ ଆମେ ଯେଉଁଥିପାଇଁ ଅପେକ୍ଷା କରିକିରି ଅଛନ୍ତି, ତ ଶ୍ରୀରାମ ଲାଲାଙ୍କର ଶିଳାନ୍ୟାସ କାର୍ଯ୍ୟକ୍ରମ ହେବ। ସେଇଟା ପ୍ରାୟ ଲଗଭଗ ଏ ଯେଉଁ ଆମର ଚତୁର୍ମାସ ଚାଲିଛି, ଆପଣ ଜାଣିଥିବେ, ଚତୁର୍ମାସରେ ହରିଶୟନରେ ଯିବେ। ମାନେ ଜଗନ୍ନାଥ, ନାରାୟଣ, ବିଷ୍ଣୁ ସିଏ ଦରବାରରୁ କେଉଁଠି ବାହାରିବେନି 4 ମାସ ପରେ। ତାକୁ ଚତୁର୍ମାସ ବୋଲି କୁହାହେଉଛି। ଚତୁର୍ମାସ ସରିଲା ପରେ ସିଏ ବାହାରିବେ। ସେବୁଠୁ ଶୁଭ ମୁହୂର୍ତ୍ତ ଆରମ୍ଭ ହେବ। ଯାହା ବି ମାଙ୍ଗଳିକ କାର୍ଯ୍ୟକ୍ରମ ହେବ, ତା ପରଠୁ ହିଁ ହେବ। ବିବାହ, ବ୍ରତ ଏବଂ ଘର ମନ୍ଦିର ପ୍ରତିଷ୍ଠା, ଘର ପ୍ରତିଷ୍ଠା ଯାହା ବି ହେବ, ସେବୁଠୁ ହିଁ ଆରମ୍ଭ ହେବ। ସେଥିପାଇଁ ଆମର ଏଇଟା ବି ଥିଲା। ଆଉ ଗୋଟେ କାଗଜର ପାଇଁ ଆମେ ବି ୱେଟ୍ କରୁଥିଲୁ। ଲଗଭଗ 80-90% ସରିଗଲା। ଆମ ପାଖକୁ କେଉଁ ମୁହୂର୍ତ୍ତରେ ବି ଖୁସି ଖବର ପଳେଇ ଆସିବ। ସେଇଟା ହେଲା ଆରମ୍ଭ। ସେଇଟା ଆମ ହାତକୁ ପଳେଇ ଆସିଲା ପରେ କାମ ଡେଟ୍ ଫିକ୍ସ ହେଇକିରି, ଚତୁର୍ମାସ ଇଆଡ଼େ ସରିଯାଇଥିବ, ସେ ଡେଟ୍ ଫିକ୍ସ ହେଇଯିବ। କେଉଁ ସାଧୁ ସନ୍ଥ କିଏ ଆସୁଛନ୍ତି ଦେଖିବା। ଦୁଇ ତିନି ଜଣ ସମ୍ପର୍କରେ ଆମେ ଅଛୁ। ଜଗତଗୁରୁ ଗୋବର୍ଦ୍ଧନ ପୀଠର ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ, ତାଙ୍କ ସହିତ ବି ସମ୍ପର୍କରେ ଅଛୁ। ବୃନ୍ଦାବନର ବି କିଛି ସାଧୁଙ୍କ ସମ୍ପର୍କରେ ଅଛୁ। ଆଉ ବହୁତ ସାଧୁ ସନ୍ଥ ଆସିବେ ବି ସେଦିନ। ବହୁତ ମାନେ ତାଙ୍କ ସାଇଡ଼ରୁ ବି ଖବର ଶୁଣିକିରି ସମ୍ପର୍କ କଲେଣି। ତ ଶିଳାନ୍ୟାସ କାର୍ଯ୍ୟକ୍ରମ ହେଲା ପରେ ତାପରେ କାମ ପୁରା ସ୍ପିଡ଼ରେ ବଢ଼ିବ। ତ ସମସ୍ତଙ୍କର ସହଯୋଗ ଏଠି ଦରକାର। ଏଇଟା ମୋର ତ ବ୍ୟକ୍ତିଗତ କାମ ନୁହଁ। ଆପଣମାନଙ୍କୁ ଆଗରୁ ମୁଁ କହୁଛି, ଏବେ ବି କହୁଛି, କାଲି ସକାଳୁ ବି କହିବି ସେ ଜିନିଷଟା ଆଗା। ଇଏ ହେଉଛି ସମସ୍ତଙ୍କର କାମ। ଯେଉଁମାନେ, ଯେଉଁ ଭାଇମାନେ ଏଠି ବସିଛନ୍ତି, ଯେଉଁ ଭାଇ ଭଉଣୀମାନେ ବସିନାହାନ୍ତି, ଇଏ ସମସ୍ତଙ୍କର ଅନୁଷ୍ଠାନ। କିଛି ବି ରହିଲା ଯଦି ମନକରେ କାହାର ବି କିଛି ଦ୍ୱନ୍ଦ୍ୱ କି କିଛି ପ୍ରଶ୍ନ ଆସିଲା କି କିଛି ମନରେ କିଛି ଅଲଗା ଟାଇପ୍ର ଚିନ୍ତାଧାରା ଆସିଲା ବୋଲେ, ବିନା ଦ୍ୱନ୍ଦ୍ୱରେ, ବିନା ଦ୍ୱିଧାରେ, ବିନା ସଂକୋଚରେ ଆମ ଭିତରେ ଆପୋଷରେ କଥାବାର୍ତ୍ତା ହେଇକି ସେଇଟାକୁ କରିପାରିବା। କିନ୍ତୁ ସେ କଥାକୁ, ମାନେ ଛୋଟିଆ କଥାକୁ ବଡ଼ ଆମେ କରିବାନି। କାହିଁକି ଏଇଟା ବହୁତ ବଡ଼ ପ୍ରୋଜେକ୍ଟ ହେବ ବୋଇଲେ ଆମକୁ ଏବେ ଲାଗୁଛି, ଯେହେତୁ କିଛି ନାହିଁ, ଆମକୁ ଲାଗୁଛି କିଛି କ'ଣ କିସ ହେବ। ଏଇ ଅଞ୍ଚଳର କାୟାକଳ୍ପ, ମୁଁ ପୁଣି ଥରେ ରିପିଟ୍ କରୁଛି, ଭଗବାନଙ୍କ ଦରବାରରେ କାୟାକଳ୍ପ ଚେଞ୍ଜ ହେଇଯିବ। ମୁଁ ଯାହା ଭାବୁଛି, ଏଇ ଅଞ୍ଚଳରୁ ଯେଉଁମାନେ ବାହାରକୁ ଯାଉ ପଡ଼ିବନି ବୋଲି ମୁଁ ଭାବୁଛି। ସେ ଟାଇପ୍ର ହେବ। କାହିଁକି ଏଠି ତ ମନ୍ଦିର ହେବ, ଖାଲି ତ ମନ୍ଦିର ଆମର ହେବନି। ମନ୍ଦିର ହେବ, ଗୋଶାଳା ହେବ, ଏଠି ଗୋଟେ ଟ୍ରେନିଂ କ୍ୟାମ୍ପ ହେବ, ଗୋଟେ ୟୁଥ୍ ମାନଙ୍କର, ଯୁବକମାନଙ୍କ ପାଇଁ ଗୋଟେ ଟ୍ରେନିଂ କ୍ୟାମ୍ପ ଏଇ ସାମ୍ନାରେ ହେବ। ତ ଏଇ ସବୁ ଜିନିଷ ଯାକ ଏଠୁ ସବୁ ଜେନେରେଟ୍ ହେବ। ସାମନେ ବାଲା ବି ସହଯୋଗ କରିଗଲେ ହସ୍ପିଟାଲ ବି କରିବା। ଯଦି ସାମନେ ବାଲା ଜମି ଦେବ, ହସ୍ପିଟାଲ ବି କରିବା। ତ ସବୁ ପ୍ରକାର ସମସ୍ତଙ୍କର ସହଯୋଗରେ ଆମେ ଏଠି ଯେଉଁ ବସିଛନ୍ତି, ସମସ୍ତଙ୍କ ପାଖରେ ମା ଲକ୍ଷ୍ମୀ ଏବଂ ଜଗନ୍ନାଥ, ନାରାୟଣ କିଛି ନା କିଛି ସାମର୍ଥ୍ୟ ଦେଇଛନ୍ତି। କିନ୍ତୁ ଆମର ସାମର୍ଥ୍ୟରେ ଯେ ଏଇଟା ଗୋଟେ ଭବ୍ୟ ମନ୍ଦିର ହେବ, ସେୟା ନୁହଁ। ଆମର ଇଚ୍ଛା ଶକ୍ତିରେ ହେବ। ଆମେ ଟଙ୍କା ଟଙ୍କାଟେ ଦେଇକିରି କେତେ ଦେଇପାରିବା? କିନ୍ତୁ ଆମର ଇଚ୍ଛା ଶକ୍ତି ଯଦି ଟଙ୍କା ଟଙ୍କାଟେ ମିଶିବ, ସିଏ ବଟବୃକ୍ଷ ଏଠି ତିଆରି ହେବ। ତ ସେଇ ବଟବୃକ୍ଷ ତିଆରି ପାଇଁ ହେଲି ଯେଉଁ ଯେଉଁ ସାମଗ୍ରୀ ଦରକାର ଅହଙ୍କାର ତ୍ୟାଗ କରିବାକୁ ପଡ଼ିବ, ଘୃଣା ମନୋଭାବ ତ୍ୟାଗ କରିବାକୁ ପଡ଼ିବ, କାହା ପ୍ରତି କାହାର ଈର୍ଷା ମନୋଭାବ ତ୍ୟାଗ କରିବାକୁ ପଡ଼ିବ। ସେଇ ଯେଉଁ ତିନି ଚାରିଟା ଜିନିଷ ଆମକୁ ତ୍ୟାଗ କରିଦେଲେ ଅଟୋମେଟିକ୍ ହେବ ଇଏ। ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର ଶବରୀ ମାତାଠୁ ଆସିକିରି ଅଇଁଠା କୋଳି ଖାଇଥିଲେ, କ'ଣ ପାଇଁ ଖାଇଥିଲେ? ତାଠି କ'ଣ ଥିଲା? ସାମ୍ରାଜ୍ୟ କ'ଣ ଥିଲା? ସେ 100 କୋଟିର ମାଲିକାଣୀ ଥିଲା? ନାଇଁ। ସିଏ କ'ଣ ବଡ଼ ରଜା ରାଜୁଡ଼ା ଥିଲା? ନାଇଁ। ସିଏ କ'ଣ ଗୋଟେ ରଜାର ଗୋଟେ ରାଣୀ ଥିଲା? ନାଇଁ, କିଛି ନଥିଲା। ସେ ସାମାନ୍ୟ ଗୋଟେ ଆଦିବାସୀ ସ୍ତ୍ରୀ ଲୋକ, ଆହୁରି ଜଙ୍ଗଲରେ ରହୁଥିବା ଆଦିବାସୀ। ଏମିତି ନାହିଁ ଯେ ସହର ଗାଁରେ ରହୁଥିବା ଆଦିବାସୀ ନୁହଁ, ଜଙ୍ଗଲରେ ରହୁଥିବା। ତାଠୁ ଭଗବାନ ରାମଚନ୍ଦ୍ର ଖୋଜି ଖୋଜିକିରି ତାକୁ ଗଲେ, ତାଠୁ ଅଇଁଠା କୋଳି ଖାଇଲେ। ଆମେ ପୁରାଣ ଶାସ୍ତ୍ରରେ ସବୁ ଜାଗାରେ ପଢ଼ୁଛେ। ତ ସେଇ ପ୍ରକାର ଆମର ସେଇ ପ୍ରକାର ବିଚାରଧାରାକୁ ନେଇକରି ଆମେ କାମ କରିବା, ବୁଝିଲ ନାଇଁ? ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଭଗବାନଙ୍କ ରାମ ପାଖରେ, ମୁଁ କହୁଛି ଯେ ନିଶ୍ଚିତ ଭାବରେ ଭବ୍ୟ ମନ୍ଦିର ହେବ। କେବଳ ଭବ୍ୟ ମନ୍ଦିର ହେବନି, ଏ ଅଞ୍ଚଳର କାୟାକଳ୍ପ ଚେଞ୍ଜ ହେବ ବୋଲି ମୋର ଯାହା ବିଶ୍ୱାସ, ମୁଁ ଯାହା ଦୂରଦୃଷ୍ଟି ମୋର ଦେଖୁଛି, ମୁଁ କହିପାରୁଛି। ତ ସେଥିପାଇଁ ସମସ୍ତଙ୍କର ସହଯୋଗ ଏଠି ଆବଶ୍ୟକ ଅଛି। ଆଉ କିଛି ବି ଗୋଟେ ଛୋଟିଆ ବି ଯଦି ଇଏ ହେଲା, ଛୋଟ ଗୋଟେ ଦେଖ ଗୋଟେ ଘାଟି ହେଇଥିବ, ସେ ଛୋଟ ଘାଟାକୁ ଯଦି ଆମେ ହଁ କ'ଣ ଘାଟା ତ ହେଇଛି ଆମେ ଛାଡ଼ିଦେବା ବୋଲି, ସିଏ କ'ଣ କରୁଛି? ସେ ବିସ୍ତାର କରିକିରି କାୟାକଳ୍ପ ଚେଞ୍ଜ କରିକିରି କ୍ୟାନ୍ସରକୁ ଧରୁଛି। ତାପରେ କ'ଣ ହେଉଛି? ଲାଷ୍ଟ ହରିନାମ ସତ୍ୟ ହେ ବୋଲି ବୋଲୁଛି। ତ ସେଇ ଜିନିଷ ଆମେ ନ କରିକିରି ଆମେ ସମସ୍ତେ ପ୍ରଭୁଙ୍କର ସନ୍ତାନ ଏବଂ ସନ୍ତତି ହିସାବରେ ଆମେ ଭାବିକିରି ଯଦି ଏଇ କାମକୁ ଆମେ ହାତକୁ ନେବା, ତ ଗୋଟେ ଭବ୍ୟ ମନ୍ଦିର ସହିତ ଭବ୍ୟ ଅଞ୍ଚଳ ବି ଏଇଟା ତିଆରି ହେଇପାରିବ, ମୋର ପୂର୍ଣ୍ଣ ବିଶ୍ୱାସ। ରାସ୍ତା ମାନର ଧନ୍ୟ ସେଇ ରାସ୍ତାରୁ ୱାଇଡ଼ ହେବ ରାସ୍ତାଟା। ଏବେ ଯେତିକି ରାସ୍ତା ଅଛି, ରାସ୍ତା ୱାଇଡ଼ ହେବ, ଚଢ଼େଇ ଗର୍ଦ ବନ୍ଦ ହେବ, ଇଆଡ଼େ ବି ହେବ। ହେଲେ ଏଇ ରାସ୍ତାରେ ହେଲେ ଆମର ମା ମାଉସୀ ଭଉଣୀମାନେ କାମ କରିବେ ନା ନାହିଁ? ଦୁଇ ପଇସା ପାଇବେ ନା ନାହିଁ? ଅଟୋ ଆସିବ, ସବୁ ପ୍ରକାର ଜିନିଷ ଏଠି ହେବ, ଦୋକାନ ହେବ, ଇଏ ହେବ, ସିଏ ହେବ, ପାଞ୍ଚ ପଇସା ପାଇବେ ନା ନାହିଁ? ତ ଏଇ ଅଞ୍ଚଳର କାୟାକଳ୍ପ ଚେଞ୍ଜ ହେବ। ସେଥିପାଇଁ ଆମକୁ ତପସ୍ୟା କରିବାକୁ ପଡ଼ିବ ଆଉ କିଛି ଜିନିଷ ତ୍ୟାଗ କରିବାକୁ ପଡ଼ିବ। ତ୍ୟାଗ କ'ଣ ବୋଲେ ରାଗ, ହିଂସା, ଦ୍ୱେଷ, ଏ ତିନିଟା ତ୍ୟାଗ କରିବାକୁ ପଡ଼ିବ। ଆଉ କିଛି ଆମକୁ ତ୍ୟାଗ କରିବା, ଆମକୁ ପଇସା କିଛି ଏଠି ଦେବାକୁ ନାହିଁ। ପଇସା ଏଠି କିଛି ବି କାହାର ଟଙ୍କାଟେ ଖର୍ଚ୍ଚ କରିବାକୁ ନାହିଁ, ମନକୁ ଏଇଟା ଖର୍ଚ୍ଚ କରିବାକୁ। ମୁଁ ଏ କାମଟା କରିବି। ଯେମିତି ଦେଖ, ଆମେ ସମସ୍ତେ ପ୍ରସାଦ ଖାଇଲେ, କେତେ ଜଣ ଖାଇନାହାନ୍ତି ଯେଉଁମାନେ ଏକାଦଶୀ କରୁଛନ୍ତି। ମୋ ପଡ଼ିଶାରେ ଧନେଶ୍ୱର ଭାଇ ବସିଛନ୍ତି, ଆଉ ଜଣେ ଦୁଇ ଜଣ ଭାଇ ଆମର କ୍ୟାମେରାମ୍ୟାନ୍, ସିଏ ଖାଇନାହାନ୍ତି, ସାମ୍ବାଦିକ, ଆଉ କାମନା ଭାଇ ଆମର ଖାଇନାହାନ୍ତି, ଏକାଦଶୀ ତାଙ୍କର। ଆଉ ପ୍ରାୟ ମୁଁ ଆଉ ଜାଣିନି, ତିନି ଚାରି ଜଣ ଛାଡ଼ିଦେଲେ ଆଉ ପ୍ରାୟ ସମସ୍ତେ ଆମେ ପ୍ରସାଦ ନେଲେ। କିନ୍ତୁ ପ୍ରସାଦ ନେଲା ପରେ ହେଲେ ଦେଖ, ମା ଭଉଣୀମାନଙ୍କର ମନରେ କ'ଣ ଅଛି? ସେମାନେ ବାସନ ସଫା କରିକିରି ବାସନ ରଖିବେ, ତାପରେ ଘରକୁ ଯିବେ। ସେଇ ପ୍ରକାର ବିଚାର ନେଇକିରି ଆମକୁ କାମ କରିବାକୁ ପଡ଼ିବ। ଆଉ ନିଶ୍ଚିତ ଭାବରେ ହେବ, ଆଉ କମ୍ ଦିନ ଭିତରେ ହେବ ବୋଲି ମୁଁ ଭାବୁଛି, ଯାହା ମୋତେ ଆଗକୁ ଜଣାପଡ଼ୁଛି। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ବଜରଙ୍ଗ ବାଲି କି ଜୟ, ବଜରଙ୍ଗ ବାଲି କି ହର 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 ହର। ଅଛି ଆଉ ସେ ବୃକ୍ଷ ପ୍ରେମୀ ଜଣେ, ଆଉ ସାମାଜିକ ନାରାୟଣ ସେବା। ସେ ପ୍ରତି ସଂକ୍ରାନ୍ତି ଦିନ 200 ପରିବାରକୁ ଆମର ବ୍ରହ୍ମପୁରରେ ମନ୍ଦିର ଯା ବୁଲି ବୁଲିକିରି ତାଙ୍କ ସ୍ୱାମୀ, ସ୍ତ୍ରୀ, ପୁଅ, ପୁଅ ଆମର ସାମ୍ନାରେ କ୍ୟାମେରା ଧରିଛନ୍ତି, ତାଙ୍କ ପରିବାର, ଏଣ୍ଟାୟାର ପରିବାର, ଚାରିଜଣ ପୁଅ, ଝିଅ, ସ୍ୱାମୀ, ସ୍ତ୍ରୀ, ଚାରିଜଣ ମିଶିକିରି ପ୍ରତ୍ୟେକ ସଂକ୍ରାନ୍ତିକୁ 200 ଜଣଙ୍କୁ ମନ୍ଦିର ମନ୍ଦିର ବୁଲି ନାରାୟଣ ସେବା କରୁଛନ୍ତି। ଭୋଜନ, ପେଟ ଭରା ଭୋଜନ ଦେଉଛନ୍ତି। ଆଉ ଗଛ ବି ବହୁତ ଗୁଡ଼ାଏ ତାଙ୍କେ ଲଗେଇଛନ୍ତି। ସିଏ ଆଜି ଆମ ଗହଣରେ ଅଛନ୍ତି, ସେଦିନ ତରତରରେ ଆମେ ଆଉ ହେଇପାରିଲାନି। ତ ଆଜି ଆମର ଆଶ୍ରମ ତରଫରୁ, ଶବରୀମାତା ଆଶ୍ରମ ତରଫରୁ ତାଙ୍କୁ ସମ୍ମାନିତ ସମ୍ବର୍ଦ୍ଧିତ କରିବା। ମୁଁ ରାଜୁ ଭାଇ ଆଉ ପଙ୍କଜ ଭାଇ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ବଜରଙ୍ଗ ବାଲି କି, ବଜରଙ୍ଗ ବାଲି କି, ବଜରଙ୍ଗ ବାଲି କି। ଧନ୍ୟବାଦ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ବର୍ତ୍ତମାନ ଆଜି ଆମେ ବରବୁରୁଡ଼ା ଗ୍ରାମସ୍ଥିତ ଶବରୀ ମାତା ଆଶ୍ରମ ନିକଟରେ ପହଞ୍ଚିଛୁ। ଆମେ ଜାଣି ସମସ୍ତେ ଖୁସି ହେଲୁ ଯେ ଏଠାରେ ପ୍ରଭୁ ରାମଲାଲାଙ୍କ ମନ୍ଦିର ସବ ଉକ୍ତ ସ୍ଥାନର ଏଇ ରାମଲାଲାଙ୍କ ମନ୍ଦିର ତ ଆମେ ତିଆରି କରିପାରିବାନି, କିନ୍ତୁ ଆମର ମନଟା ହିଁ ଆମେ ଦେଇପାରିବା। କିନ୍ତୁ ଅନ୍ୟାନ୍ୟ ଜିନିଷ ସବୁ ପ୍ରଭୁ ରାମଲାଲା ହିଁ କରିବେ। ଏବଂ ରାମଲାଲା ଆସିବା ପୂର୍ବରୁ ଆମେ ତାର ଯେପରି ଶବରୀ ରାମଚନ୍ଦ୍ର ଆସିବା ପାଇଁ ଫୁଲ ସଜେଇକିରି ରଖିଥିଲେ, ଦୈନିକ ଫୁଲ ସଜାନ୍ତି। ତାଙ୍କୁ କିଏ ପଚାରିବେ ଯେ କ'ଣ ଏମିତି ଫୁଲ ସଜାଉଛ? ନା, ପ୍ରଭୁ ରାମଚନ୍ଦ୍ର ଆସିବେ। ଦିନେ ଗଲା, 2 ଦିନ ଗଲା, ଏମିତି ବହୁତ କିଛି ଦିନ ଗଲା ପର୍ଯ୍ୟନ୍ତ ରାମଲାଲା ଆସିନଥିଲେ। ସେମିତି ତାକେ ଅନବରତ ରାମଚନ୍ଦ୍ରଙ୍କ ପାଇଁ ଫୁଲ ସଜେଇକି ରଖନ୍ତି। ସେମିତି ଆମେ ରାମଲାଲା ଆସିବା ପୂର୍ବରୁ, ରାମଲାଲା ହେଉଛନ୍ତି ସୁବାସିତ ଏବଂ ଫୁଲର ବଡ଼ ପ୍ରିୟ। ତେଣୁକରି ତାଙ୍କର ଆନୁଷଙ୍ଗିକ ଜିନିଷ ଗୁଡ଼ିକୁ ଆମେ ଏଠି ସବୁ ତିଆରି କରିବା ଆଉ ସେଇଥିରେ ଆମେମାନେ ସହଯୋଗ କରିବୁ। ଆମର ଶ୍ରୀକାନ୍ତ ଭାଇ ତା ପାଇଁ ଯେଉଁ ଯେତିକି ପଦକ୍ଷେପ ନେଇକରି ଆଜି ଯେଉଁ ଉତ୍ସାହର ସହିତ ଆପଣମାନଙ୍କ ସହିତ ରହି ଏଇ ରାମଲାଲାଙ୍କୁ ସ୍ୱାଗତ କରିବା ପାଇଁ ଆଜି ଆଗଭର ହେଇଛନ୍ତି, ତାଙ୍କୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେବା। ତାଠୁ ଅଧିକ ବିଶେଷ ଧନ୍ୟବାଦ ଦେବା ଆପଣମାନଙ୍କୁ। ଏବଂ ଏଇ ରାମଲାଲାଙ୍କ ଆସିବା ପାଇଁ ଆମକୁ ଦରକାର ତାଙ୍କର ଯେଉଁ ରାସ୍ତା ଦରକାର। ତା ସେ ରାସ୍ତା ପାଇଁ ଆମେ କ'ଣ କରିବା ନା, ରାମଲାଲା ଆସିଲା ବେଳକୁ ତାଙ୍କୁ ଯାହା ଯାହା ଦରକାର, ସେ ସେ ଯେଉଁ ଛୋଟ ଆମ ମନ ଦ୍ୱାରା ଯାହା ହେଇପାରିବ, ବୃକ୍ଷ ରୋପଣ କରିବା, ତାଙ୍କେ ଆସିବା ପାଇଁ ତାଙ୍କୁ ଛାଇ କରିବା, ତାଙ୍କେ ଆସିବା ପାଇଁ ତାଙ୍କ ପାଇଁ ଫୁଲ ଗଛ ଲଗାଇବା। ହଁ, ଏଗୁଡ଼ାକ ଯଦି ଆମେ କିଛି କିଛି ଯଦି କରିବା, ସିଏ ଅଟୋମେଟିକ୍ ଆସି ସେ ପଳେଇ ଆସିବେ। ତେଣୁକରି ଆମେ ସମସ୍ତେ ଆମେ ଆଜି ଶପଥ ନେବା ଯେ ଆମେ ମାସରେ 2 ଦିନ ଏଇଥିପାଇଁ କାମ କରିବା। ଆଉ ତା ପାଇଁ ଗୋଟେ ଡାଇଗ୍ରାମ ଆମେ ତିଆରି କରିବା ଯେ କ'ଣ କଲେ ସେ ବୃକ୍ଷ ରହିବ ଆଉ ସେ ବୃକ୍ଷକୁ ଆମେ କୌଣସି ଛେଳି, ଗାଈ, ଗୋରୁ ଖାଇବେନି। ସେଇଥିପାଇଁ ବୋଲି ଗୋଟେ ମିଟିଂ ଆପଣମାନେ କରନ୍ତୁ। ମିଟିଂ କରିକିରି ଆପଣ ଇଏ କରନ୍ତୁ। ତା ପାଇଁ ଯାହା ସହଯୋଗ କରିବା କଥା କରିକିରି ଆମେ ଆରମ୍ଭ କରିବା। ହଁ, ଆଉ ଚମ୍ପା ଗଛ, ତାପରେ ଗଲେ ଲିମ ଗଛ, ଏ ଗଛ ଗୁଡ଼ାକ ସବୁ ଆମେ ଲଗେଇବା। କିନ୍ତୁ ତାର ମଲ୍ଲି ଗଛ, ହଁ, ବେଲ ଗଛ, ଏ ଔଷଧୀୟ ବୃକ୍ଷ ସବୁ ଲଗେଇବା। ଔଷଧୀୟ ବୃକ୍ଷ ଲଗେଇବେ, ତାପରେ ଏ ପରିବେଶ ଯେତେବେଳେ ଆମ ସୁନ୍ଦର ହେଇଯିବ, ସେତେବେଳେ ରାମଲାଲ ତା ସୁସ୍ଥ ପରିବେଶ ହେବ ଆଉ ରାମଲାଲା ମଧ୍ୟ ଏଠାକୁ ପଳେଇ ଆସିବେ। ଧନ୍ୟବାଦ। ଆମର ଶ୍ରୀକାନ୍ତ ଭାଇ କ'ଣ କହିବେ ଏ ଉପରେ? ନାଇଁ, ଶବରୀମାତା ଆଶ୍ରମ ଦ୍ୱାରା ଆଜି ଗର୍ଭଣା ସଂକ୍ରାନ୍ତି ଅବସରରେ ପ୍ରତ୍ୟେକ ସଂକ୍ରାନ୍ତି ଭଳିଆ ଆଜି ବି ରାମଲାଲା, ପ୍ରସ୍ତାବିତ ରାମଲାଲାଙ୍କର ମନ୍ଦିର ହେବାକୁ ଯାଉଛି। ଏଠି ଆମର ଭକ୍ତମାନେ, ମା, ମାଉସୀ, ଭଉଣୀମାନେ ଏକାଠି ହେଇଥିଲେ ଏବଂ ହରିନାମ ଜପିଲେ। ଆଉ ଭକ୍ତମାନେ ବହୁତ ଦୂରରୁ ବି ଆସିଥିଲେ, ଏଇ ଅଞ୍ଚଳର ବି ସବୁ ଥିଲେ ଆଉ ସବୁ ଭାଇମାନଙ୍କର ସହଯୋଗ ଥିଲା। ଅନ୍ନ ଯଜ୍ଞ ବି ଥିଲା, ହରିନାମ ଯଜ୍ଞ ବି ଥିଲା, ଭଜନ ବି ହେଲା, ସବୁ ଜିନିଷ ହେଲା। ବହୁତ ଖୁସି ଲାଗିଲା। ଆଉ ଆପଣମାନେ ସବୁ ଯେଉଁ ବାହାରୁ ଆସିଥିଲେ ଭାଇମାନେ, ସେମାନେ ମଧ୍ୟ ଆସି ସହଯୋଗ କଲେ। ସମସ୍ତଙ୍କୁ ଧନ୍ୟବାଦ। ଆଉ ଆଗାମୀ ଦିନରେ ଏଠି ଭବ୍ୟ ରାମ ମନ୍ଦିର ହେବାକୁ ଯାଉଛି। ତେଣୁ ସମସ୍ତଙ୍କର ସହଯୋଗ ପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଏବଂ ସମସ୍ତଙ୍କର ସହଯୋଗରେ ହିଁ ଏହି ଅଞ୍ଚଳର ବିକାଶ ସହିତ ରାମଲାଲାଙ୍କର ଯେଉଁ ଅଯୋଧ୍ୟା ଆକୃତିର ରାମ ମନ୍ଦିର କରିବା ପାଇଁ ଆମର ମନରେ ସଂକଳ୍ପ ଆମେ ନେଇଛେ, ତାକୁ ଚରିତାର୍ଥ କରିବା ପାଇଁ, ତାକୁ ସାର୍ଥକ କରିବା ପାଇଁ କାମ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।